ଏହି ରାଶିର ଝିଅମାନଙ୍କୁ ପ୍ରେମ କରୁଛନ୍ତି କିଛି ଝିଅ ବହୁତ କ୍ରୋଧିତ ଏବଂ ଆଉ କିଛି ରୋମାଣ୍ଟିକ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କର ରାଶି ବିଷୟରେ। ଯେଉଁ ଝିଅ ବୃଷ ରାଶିରେ ହୋଇଥାଏ, ବୃଷ ରାଶିର ଝିଅମାନେ ସବୁବେଳେ ଖୁସିରେ ରହିଥାନ୍ତି ଏବଂ ତାଙ୍କ ମନ ମୁତାବକ କାମ କରିଥାନ୍ତି। ସେ ଜୀବନରେ ସମସ୍ତ ସମୟକୁ ଉପଭୋଗ କରନ୍ତି। ଜୀବନର ସମସ୍ତ ସୁବିଧାକୁ ମଧ୍ୟ ହସି ହସି ଦୂର କରିଦିଅନ୍ତି। ଏହି ଗୁଣଗୁଡ଼ିକ ହେତୁ ଏହି ପୁଅମାନଙ୍କର ପ୍ରେମ ପସନ୍ଦ ହୋଇଥାଏ। ସିଂହ ରାଶିର ଝିଅମାନେ ବହୁତ ଚଞ୍ଚଳ, ସ୍ନେହୀ ଏବଂ ଖୁସି ପ୍ରବୃତ୍ତିରେ ହୋଇଥାନ୍ତି। ଏପରି ପରିସ୍ଥିତିରେ ପୁଅମାନେ ଶୀଘ୍ର ପ୍ରଭାବିତ ହୋଇଥାନ୍ତି, କିନ୍ତୁ ସେମାନେ ନିଜ ପରି ସାଥୀ ଖୋଜିଥାନ୍ତି। ଏହି ଝିଅମାନେ ଥରେ ଯାହା ହାତ ଧରନ୍ତି, ଜୀବନ ସାରା ତା ହାତ ଛାଡ଼ିବାକୁ ଅରାଜି ହୋଇଥାନ୍ତି। ବିଛା ରାଶିର ଝିଅମାନେ ତୀକ୍ଷ୍ଣ ମାନସିକ ଏବଂ ମୁଢ଼ି ହୋଇଥାନ୍ତି। ଯଦି ଆମେ ସେମାନଙ୍କର ପ୍ରେମ ଜୀବନ ବିଷୟରେ କଥାବାର୍ତ୍ତା କରିବା, ତାହେଲେ ଝିଅମାନେ ସାଥୀର ପ୍ରତ୍ୟେକ ଛୋଟ ଏବଂ ବଡ଼ ଖୁସି ବିଶେଷ ଯତ୍ନ ଦିଅନ୍ତି। ଏପରି ପରିସ୍ଥିତିରେ ସେମାନେ ନିଜ ସାଥୀଠାରୁ ବହୁତ ଭଲ ପାଇବା ମଧ୍ୟ ପାଇଥାନ୍ତି, କିନ୍ତୁ ସାଥୀକୁ ନେଇ ସେମାନେ ଟିକେ ବି ପଜେସିଭ୍ ହୋଇଥାନ୍ତି। ଏହି ଝିଅମାନେ ତାଙ୍କ ସାଥୀ କାହା ସହିତ କଥାବାର୍ତ୍ତା ମଧ୍ୟ ପସନ୍ଦ କରନ୍ତି ନାହିଁ, ଜେଲସ୍ ଫିଲ୍ କରନ୍ତି। ମକର ରାଶିର ଝିଅମାନେ ଏହି ରାଶିର ଝିଅମାନେ ମୁକ୍ତ ଏବଂ ଖୋଲା ମନୋଭାବ ହୋଇଥାନ୍ତି। ପ୍ରକୃତିରେ ରୋମାଣ୍ଟିକ ଏବଂ ଆନନ୍ଦଦାୟକ ହୋଇଥିବାରୁ ଶୀଘ୍ର ପୁଅମାନଙ୍କୁ ଆକର୍ଷିତ କରିଦେଇଥାନ୍ତି। ପୁଅମାନେ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରେମରେ ପଡ଼ିଯାଇଥାନ୍ତି। ମୀନ ରାଶିର ଝିଅମାନେ ପ୍ରେମ କ୍ଷେତ୍ରରେ ଏହି ଝିଅମାନେ ବହୁତ ରୋମାଣ୍ଟିକ ଏବଂ ଯତ୍ନଶୀଳ। ଏପରି ପରିସ୍ଥିତିରେ ପୁଅମାନେ ଶୀଘ୍ର ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସେମାନଙ୍କ ପ୍ରେମରେ ପଡ଼ନ୍ତି। ଏହି ଝିଅମାନେ ମଧ୍ୟ ସମ୍ପର୍କ ସ୍ଥାପନ କରିବା ପରେ ସାରା ଜୀବନ ହାତ ଛାଡ଼ନ୍ତି ନାହିଁ। ଏଥିସହିତ ସେମାନଙ୍କର ଆବଶ୍ୟକତାକୁ ମଧ୍ୟ ବହୁଳ ଭାବରେ ଯତ୍ନ ଦିଅନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।